भाई नमस्कार जय जगन्नाथ भाई। जय जगन्नाथ भाई। बहुत दिन बाद देखा भाई। रुटी वाला ये रुटी वाला रुटी नहीं आई धरची मंडा भाई। रुटी कौटे रुटी बालेश्वर बालेश्वर खंतापड़ा खंतापड़ा कौन फैक्ट्री अच्छी? अच्छी अच्छा अच्छा फैक्ट्री ना कौन? सविता सविता कौन सविता फैक्ट्री खंतापड़ा रुटी फैक्ट्री रोटी ना फैक्ट्री ब्रेड फैक्ट्री ब्रेड फैक्ट्री आपण घरटा कौटे? वेस्ट बेंगल वेस्ट बांकुड़ा डिस्ट्रिक्ट डिस्ट्रिक्ट बांकुड़ा घर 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 जलहरी अच्छा अच्छा जिला जिला बांकुड़ा ଆପଣ ଏଟା ଆସି ଯେଉଁ ଆପଣ କେତେ ମାନେ ବର୍ଷ ଥରେ ଆସନ୍ତି ଘରକୁ ଯାଆନ୍ତି ନା କେତେ ବର୍ଷ ଥରେ ଯାଆନ୍ତି ଘରକୁ? पर्व पुनई रे जाए ପର୍ବ ଯାଏ କେତେ ବର୍ଷ କେତେ ପର୍ବରେ ଯାଆନ୍ତି? तापरे हैला कोन जदी घरे असुविधा हैला ଆଚ୍ଛା ଆପଣ ରୁଟି ଭାଇ ଆପଣ କ'ଣ କହୁଛନ୍ତି ଆପଣ ମାନେ ଶୁଣନ୍ତୁ କେମିତି କ'ଣ ରୁଟି ତିଆରି ହୁଏ କେମିତି କ'ଣ ଘରେ କେମିତି सेटा मु कहि परिबे ହଉ ଛାଡ଼ ଆପଣ ନ କୁହନ୍ତୁ ମିସ୍ତ୍ରୀ ତ ଆପଣ ନୁହେଁ ଆପଣ ହେଉଛି ବେପାରୀ ଆପଣ हुए नहीं हुए मु ସେଟା ଆପଣଙ୍କର କିଏ କହେ ଆପଣ ଯେ ବନଉଥିବେ ସେମାନେ ସେ କହିବେ ଆଚ୍ଛା ଆପଣ ରୁଟି ଯେଉଁ ଆଣି ବେପାର କରନ୍ତି ଝୁଲାର କେତେ ଭଳିଆ ଝୁଲାର ଆଣନ୍ତି ମାଲ वर्तमान आसु जे 10टा 10 ଝୁଲା ଆପଣଙ୍କର ମଜୁରୀ ତ ଉଠେଉଥିବ 500 मजूरी 200 300 ଯାହା ଆପଣ ପୋଷଉଛନ୍ତି ଓଡ଼ିଶାରେ ଆସି ବେପାର କରୁଛନ୍ତି ଆପଣ ଯେଉଁ ଘରକୁ ଗଲାବେଳକୁ କିଛି ପଇସା ଯାହାହେଲେ ମାନେ ଚଳି ଯାଉଛି ଆଉ ଠିକ୍ ଅଛି ଯାହା ହଉ ତମେ ସଂସ୍ଥା ଚଲେଇଛ ସଂସାର ଘରୁ ଆପଣ ଯେ ଘରୁ ଯାଉଛନ୍ତି କମ୍ପ୍ଲେନ୍ ଆସୁଛି ଯେ ଘରୁ ଯାଉଛନ୍ତି ପଳାଉଛନ୍ତି ଆଉ ମଝିରେ ଆପଣଙ୍କର ମୋର ଦୋକାନ ମୁଁ ଗୋଟେ ଦୋକାନ ଧର ବାବା ଶନିଶ୍ଚର ଭେରାଇ ଷ୍ଟୋର ପ୍ରୋଭାଇଡର ବସନ୍ତ କୁମାର ମହାକୁଡ଼ ବସନ୍ତ ଭାଇକି ପରିଚିତ ଯେ କି ମାନେ ବାହାରିଲା ବାଘ ସିଂହ ଖେଳିବ ବାଘ ଖେଳିବ ଭୟଙ୍କର କରିବ ଜାଦୁଘର କରିବେ ମାନେ ସେ ମୋ ଦୋକାନରେ ତମେ ଭାଇ ଦେଉଛି ରୁଟି ଦେଉଛନ୍ତି ଭାଇ ବିଷୟ କରିନି ଆପଣ ମାନେ କେତେଥର ମାନେ ରୁଟି ଆଭେଲେବଲ୍ ଦେଉନାହାନ୍ତି ଯେତେବେଳେ କଷ୍ଟମର ଖୋଜିବେ ରୁଟି ଥିବନି ଘରକୁ ଯାଇଛନ୍ତି ଅସୁବିଧା ରହିଲା ପରେ କ'ଣ କରିବେ ଆପଣମାନେ ଟିକେ ରୁଟିଟା ଭଲ କରନ୍ତୁ ବନନ୍ତୁ ରୁଟି ଭଲ ହେବା ଦରକାର କଷ୍ଟମର ଖାଇବା ଦରକାର କଷ୍ଟମର ରୋଗ ଜ୍ୱର ମର ହେଉଛି ପାଖରେ ମେଡ଼ିସିନ ଦୋକାନ ତେଣୁକରି ରୁଟିଟାକୁ ଆପଣ ଟିକେ ଆଭେଲେବଲ୍ ଦିଅନ୍ତୁ ଯେମିତି ରୁଟିଟା ଆପଣ ଆମ ପାଖରେ ପହଞ୍ଚିବ ଶୁଣନ୍ତୁ ଆପଣ ମୋ ପାଖରେ ପହଞ୍ଚିବ ମୁଁ ବି କଷ୍ଟମର ଯୋଗାଇ ଦେବି ସୁବିଧା ସେଇ ଅନୁସାରେ ରୁଟିଟା ତିଆରି କରନ୍ତୁ ଆଣି ବାରି ହଉ ବାରିରେ ଗୋଟେ ବାରି ବନ୍ଦ କରି ଗୋଟେ ବାରି ଦିଅନ୍ତୁ ସପ୍ତାହ 2 ବାରି କରନ୍ତୁ କିଛି ମୋର ଯାହା ଆସି ନାହିଁ କିନ୍ତୁ ରୁଟିଟା ଟିକେ ଆଭେଲେବଲ୍ ଦିଅନ୍ତୁ କଷ୍ଟମର ଯେମିତି ପାଇବା ସୁବିଧାରେ ମାଉସୀ ଆପଣ କ'ଣ ସରି ଭାଉଜ ଆପଣ ରୁଟି ଠିକ୍ ପାଉଛନ୍ତି ତ ଦୋକାନରେ କୁହନ୍ତୁ ଟିକେ କୁହନ୍ତୁ ରୁଟିଟା ଟିକେ ଆଭେଲେବଲ୍ ପାଉଛନ୍ତି ରୁଟି ଭଲ ଲାଗୁଛି ନା ଭାଉଜ ବି କହିଲେ ରୁଟି ଭଲ ଲାଗୁଛି ଠିକ୍ ଅଛି ଆଉ ହେଲା ଠିକ୍ ଅଛି ଏବେ ଭଲ ଦେବେ ଏଇ ଭିଡ଼ିଓଟାକୁ କେମିତି ଆପଣ ଲାଗିଲା ଭଲଟାକୁ ଭଲ ଭାବରେ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ କମେଣ୍ଟ ଦିଅନ୍ତୁ ସେୟାର କରନ୍ତୁ ବହୁତ ମାତ୍ରା ସେୟାର କରନ୍ତୁ ରହିଲି ଜୟ ଜଗନ୍ନାଥ।